ପହଣ୍ଡିରେ ତ୍ରୁଟି, ଚାର ଉପରେ ଢଳି ପଡ଼ିଲେ କାଳିଆ ଶାନ୍ତ। କେହି କେହି କହୁଛନ୍ତି ଦିଅଁ ପଡ଼ିଗଲେ, କେତେଜଣ ସେବକ ବି ଚାରମାଳ ତଳକୁ ଖସି ପଡ଼ିଲେ, ହେଲେ ସେବାୟତଙ୍କ ଯୁକ୍ତି ସେମିତି କିଛି ହୋଇନି। କିନ୍ତୁ ଅନେକ କହୁଛନ୍ତି ଯଦି ଏ ଘଟଣା ସତ ତାହେଲେ ଏହା ଆମ ପାଇଁ ଅଶୁଭ ସଙ୍କେତ। କାଲି ଥିଲା ଆଡ଼ପ ପହଣ୍ଡି, ଶ୍ରୀବିଗ୍ରହମାନଙ୍କୁ ଆଡ଼ପ ବି ଯେ କରୁଥାନ୍ତି, ପ୍ରଥମେ ମଦନ ମୋହନ ରାମକୃଷ୍ଣ ସୁରୁଖୁରୁରେ ଗୋଟିଏ ପହଣ୍ଡିରେ ବିଜେ କରନ୍ତି, ପରବର୍ତ୍ତୀ କ୍ରମରେ ଶ୍ରୀ ସୁଦର୍ଶନ ବଳଭଦ୍ର ଓ ମା ସୁଭଦ୍ରାଙ୍କ ପହଣ୍ଡି ସମ୍ପନ୍ନ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ପାଇଁ ଭିଡ଼ ବଢ଼ିଯାଏ। ଦୈତାପତିମାନେ ଶ୍ରୀବିଗ୍ରହଙ୍କ ରୁନ୍ଧା ପିଟାଇବା ପରେ ଘଷା ସମର୍ପଣ ଆଉ ବନ୍ଦାପନା ହୁଏ, ତଥାପି ଗହଳି ଥମି ନଥାଏ। ନନ୍ଦିଘୋଷ ରଥରେ ସଂଖ୍ୟାଧିକ ସେବକ ଚଢ଼ିଥାନ୍ତି, ଦେଖୁ ଦେଖୁ ତାହା ଲାଗି ସମ୍ପନ୍ନ ହେଲା। ଦିଅ ପହଣ୍ଡି ଆରମ୍ଭ ହେଲା, କିନ୍ତୁ ଟିଭି ସ୍କ୍ରିନ୍ରେ ହଠାତ୍ ଚକା ଆଖି ଦୃଶ୍ୟମାନ ହେଲାନି। ଆଉ ଏଇ ସମୟରେ ହିଁ ଠାକୁରେ କୁଆଡ଼େ ଗୋଟିଏ ପଟକୁ ଢଳି ପଡ଼ିଲେ, କେହି କେହି କହିଲେ ଦିଅଁ ପଡ଼ିଗଲେ, ହେଲେ ସେବାୟତଙ୍କ ଯୁକ୍ତି ଦିଅଁ ପଡ଼ିନାହାନ୍ତି, କେବଳ ଟିକେ ଢଳି ପଡ଼ିଥିଲେ। ନା କ'ଣ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ କାଲି ଝିପିଝିପି ବର୍ଷା ହେଉଥିଲା, ଚାରମାରରେ ସେମାନେ ମହାପ୍ରଭୁ ଯେତେବେଳେ ହୁଏ ଖସି ଆସନ୍ତି, ମହାପ୍ରଭୁ ଖସି ଆସିଲେ ତାପରେ ଅଧିକ ସଂଖ୍ୟକ ସେବାୟତମାନେ ବି ଯେଉଁ ପ୍ରକାର ଭାବରେ ପହଣ୍ଡିରେ ସମସ୍ତେ ରହୁଛନ୍ତି, ସେ ବି ଗୋଟେ ଭାରି କଠିନ କାମ ହେଉଛି, କାହିଁକିନା ଜଗନ୍ନାଥଙ୍କ ଉପରେ ସବୁ ନଦୀ ହେଇଯାଉଛନ୍ତି। ଆହୁରି ଯେଉଁମାନେ ସବୁ ବାଲାନ୍ସରେ ମହାପ୍ରଭୁ ନେବା ପାଇଁ ଯେଉଁ ଦୈତାପତିମାନେ ବିଭିନ୍ନ ସାଇଡ଼୍ରେ ଯାଆନ୍ତି ପୂଜାରେ କାଖରେ, ସେମାନେ ତାଙ୍କ ଉପରେ ବି ଯେତେବେଳେ ପ୍ରେସର୍ ବି ପଡ଼ୁଛି, ତେଣୁକରି ଯେଉଁ ପାଣି ଟିକେ ରହିଥିଲା, କ'ଣ ମହାପ୍ରଭୁ ଖସି ଆସିଲା, ଦାରୁ ଭୂଇଁ ଖସି ଆସିଲା ପରେ ମହାପ୍ରଭୁ ଗୋଟେ ସାଇଜ୍ ଟିକେ ହେଇଥିଲା, କିନ୍ତୁ ସେ କିଛି ନୁହଁ, ପ୍ରହଣ୍ଡରେ ଏସବୁ ହୁଏ ମହାପ୍ରଭୁଙ୍କର, ତଳେ ପଡ଼ିଯିବା ଏସବୁ ଜିନିଷ ଏଇଟା ଠିକ୍ ଜିନିଷ ନୁହେଁ। ଗତକାଲି ଆଡ଼ପ ପହଣ୍ଡି ବେଳେ ଚାର ଉପରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଡାହାଣ ପାର୍ଶ୍ୱକୁ ପଡ଼ିଯିବାର ଦେଖିବାକୁ ମିଳିଲା। ଟିଭି ସ୍କ୍ରିନ୍ରେ ଦୃଶ୍ୟ ଜଳଜଳ ହୋଇ ଦିଶୁଥିଲା, ଏପରିକି ମହାପ୍ରଭୁଙ୍କ ମସ୍ତକରେ ଲାଗିଥିବା ଚିତା ବି ଖସି ପଡ଼ିଥିବା ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ ସେବାୟତ ଏକଥା ମାନିବାକୁ ନାରାଜ। ଦୈତାପତିମାନେ ମହାପ୍ରଭୁଙ୍କୁ ଶ୍ରୀଜଗନ୍ନାଥଙ୍କ ରତ୍ନବେଦୀରୁ ଓହ୍ଲାଇବା ସମୟରେ ତାଙ୍କର ସମ୍ପୂର୍ଣ୍ଣ ସୁରକ୍ଷା କବଚ ତାଙ୍କୁ ଦିଆଯାଇଥାଏ, ଯାହାକି ମହାପ୍ରଭୁ ଯଦି ଏମିତି ଓହ୍ଲାଇଲା ବସିକି କୌଣସି ଜାଗାରେ ଟଳି ପଡ଼ନ୍ତି ବା ଢଳି ପଡ଼ନ୍ତି, ତାଙ୍କର ଶ୍ରୀଅଙ୍ଗର କୌଣସି ପ୍ରକାର କ୍ଷତି ଘଟିବ ନାହିଁ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବହୁତ ଭିତରେ ଅଛି, ଯେଉଁଠିକି ସାଧାରଣ ସ୍ପର୍ଶ କରିବା ମୁସ୍କୁଲି ହେବ, ତେଣୁ ସାଧାରଣ ଲୋକଙ୍କର ଏଇ ଯେଉଁ କଥା ମୁଁ ସମସ୍ତଙ୍କୁ ଏତିକି କହିବାକୁ ଚାହୁଁଛି, ଏହା କୌଣସି ଗୋଟେ ଏମିତି ଅଶୁଭ ସଙ୍କେତ ନୁହେଁ। ମହାପ୍ରଭୁ ଏମିତି ବହୁତ ବାର ବିଗତ ଦିନମାନଙ୍କରେ ଏମିତି ଆସିଲା ବେଳେ ପଡ଼ନ୍ତି, କାରଣ ମହାପ୍ରଭୁଙ୍କର ତ ପାଦ ନାହିଁ ଯେ ସିଏ ଚାଲିକି ଯାଉଛନ୍ତି, ହାତ ନାହିଁ ଯେ ସିଏ ଧରି ପକାଉଛନ୍ତି, ସମସ୍ତଙ୍କ ହାତ ହେଉଛି ମହାପ୍ରଭୁଙ୍କ ହାତ, ସମସ୍ତଙ୍କ ପାଦ ହେଉଛି ମହାପ୍ରଭୁଙ୍କ ପାଦ, ତେଣୁ ମହାପ୍ରଭୁ ଗୋଟେ ପଟକୁ ଢଳି ପଡ଼ିଲେ ଏଇଟା ସ୍ୱାଭାବିକତାର କିଛି ବ୍ୟତିକ୍ରମ ନୁହଁ। ଏବଂ ପହଣ୍ଡି ସମୟରେ ଦୈତାପତି ସେବାୟତମାନେ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ମହାପ୍ରଭୁ ଚତୁଃପାର୍ଶ୍ୱରୁ ଧରିଥାନ୍ତି, ଶ୍ରୀଅଙ୍ଗରେ ଲାଗିଥାଏ ବାହୁଟ କଣ୍ଟ ଓ ସେନାପଟା, ନିଜର କ୍ଷତି ହେଉ ପଛକେ ଶ୍ରୀଅଙ୍ଗକୁ ଜାବୁଡ଼ି ରଖିଥାନ୍ତି ଦୈତାପତି। କିନ୍ତୁ ଏଠି ଏ ବିଶୃଙ୍ଖଳା କ'ଣ ପାଇଁ, କ'ଣ ପାଇଁ ମଣିମାଙ୍କ ମଧ୍ୟରୁ ଖସିଲା ଚିତା, କ'ଣ ପାଇଁ କିଛି ସମୟ ପାଇଁ ଦିଅଁ ଢଳି ପଡ଼ିଲେ, ଏହା ସେବାୟତଙ୍କ ମାତ୍ରାଧିକ ଉପସ୍ଥିତି ପାଇଁ ନୁହେଁ ତ, ଏମିତି ଅନେକ ପ୍ରଶ୍ନ ଏବେ ଓଡ଼ିଶାବାସୀଙ୍କ ମନରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।